ନୟାଗଡ଼ ଜିଲ୍ଲା ମାନଚିତ୍ରରେ ଆଉ ଏକ ବିକାଶର ଫର୍ଦ୍ଦ ଯୋଡ଼ି ହେଇଛି। ବିଶେଷ କରି ରେଳ ହେଉଛି ବିକାଶର ଅନ୍ୟତମ ପଥ ପ୍ରଦର୍ଶକ। ଏଭଳି ଏକ ମହାର୍ଘ ସମାବେଶରେ ନୟାଗଡ଼ରୁ ମହିପୁର ଆଉ ଗୋଟିଏ ନିର୍ବାଚନ ମଣ୍ଡଳୀର ସୀମା ସରହଦ ଭିତରକୁ ଟ୍ରେନ୍ ଗଡ଼ିବ ଏବଂ ତାକୁ ଶୁଭାରମ୍ଭ କରିବାକୁ ଆମ ଗହଣରେ ଅଛନ୍ତି ମାନନୀୟ କେନ୍ଦ୍ରମନ୍ତ୍ରୀ, ଯେ ଗୋଟିଏ କଥା କହିଛନ୍ତି ନିକଟ ଅତୀତରେ ଯେ ଡେଭଲପମେଣ୍ଟ ପାଇଁ ପଲିଟିକ୍ସ ନୁହେଁ, ଡେଭଲପମେଣ୍ଟ ପାଇଁ କେବଳ ମନ ଲୋଡ଼ା, ସମସ୍ତଙ୍କର ଏକତା ଲୋଡ଼ା। ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ବନ୍ଧୁ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଭାରତବର୍ଷର ବର୍ତ୍ତମାନ ନିଷ୍ପତ୍ତି ନେବାର 5-6 ଜଣଙ୍କ ଭିତରେ ଓଡ଼ିଶାର ଗର୍ବ ଭାବରେ ପରିଚିତ। ତାଙ୍କୁ ଆଜି ମାଟିରେ ଆମେ ପାଇଛୁ। ନୟାଗଡ଼ ଜିଲ୍ଲାବାସୀଙ୍କ ତରଫରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ, ସମ୍ବର୍ଦ୍ଧନା ଜଣାଉଛୁ, ସ୍ୱାଗତ ଜଣାଉଛୁ। ପୂର୍ବତଟ ରେଳପଥ ମହାପ୍ରବନ୍ଧକ ଶ୍ରୀ ବିଦ୍ୟାଭୂଷଣ ଜୀ, ମଣ୍ଡଳ ରେଳ ପ୍ରବନ୍ଧକ ଖୋର୍ଦ୍ଧା ରୋଡ଼ ଶଶିକାନ୍ତ ଜୀ ଆମ ଗହଣରେ ଅଛନ୍ତି, ଆମର ପ୍ରିୟ ଜିଲ୍ଲାପାଳ ମହୋଦୟା ଡକ୍ଟର ପୋମାଡ଼ୁ ଜୀ, ଏଠି ବହୁ ବିଶିଷ୍ଟ ନେତୃବୃନ୍ଦ ବସିଛନ୍ତି ସାମ୍ନାରେ, ଏବଂ ଏ ଅଞ୍ଚଳର ମୋର ସମସ୍ତ ମାଆମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ଅଫିସର୍ସ ବନ୍ଧୁମାନେ, ଯେ ଆଜି କେନ୍ଦ୍ର ସରକାରଙ୍କର ତତ୍ପରତା ଏବଂ ତ୍ୱରିତ ପଦକ୍ଷେପ ଓଡ଼ିଶାର ବହୁ ଜିଲ୍ଲାକୁ ରେଳ କ୍ଷେତ୍ରରେ ଯୋଡ଼ିବା ପାଇଁ, ତା ସାଥିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଘୋଷଣା କଲେ ଯେ ଯେଉଁ ଜାଗାରେ ସରକାରୀ ଜାଗା ଅଛି ତାକୁ ଯୋଗାଇ ଦିଆଯିବ, ଏବଂ କିଛି କ୍ଷେତ୍ରରେ ମଧ୍ୟ ଓଡ଼ିଶା ସରକାରଙ୍କର କିଛି ପଇସା ମଧ୍ୟ କେନ୍ଦ୍ର ସରକାରଙ୍କ ମ୍ୟାଚ୍ କରିକି ଦିଆଯିବ। ତେଣୁ ବିକାଶ କ୍ଷେତ୍ରରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେତେବେଳେ ଚାହିଁବେ ସେ ରାଜ୍ୟ ବହୁ ଆଗକୁ ଯାଏ, ଏବଂ ସେ ପ୍ରକ୍ରିୟା ଏବେ ଜୋରସୋରରେ ଚାଲିଛି। ଆପଣମାନଙ୍କର ସ୍ନେହ, ସାହାଯ୍ୟ, ସହଯୋଗ, ଆଶୀର୍ବାଦରୁ ଓଡ଼ିଶା ଆଗକୁ ବଢ଼ୁ, ସେଇଥିପାଇଁ ସମସ୍ତଙ୍କର ମନ ବର୍ତ୍ତମାନ ଓଡ଼ିଶାର ବିକାଶ ପାଇଁ ଅଛି। ମୁଁ ଏଠି କହି ରଖେ, ଆମ ଅଞ୍ଚଳରେ ବିଶେଷ ଭାବରେ ଯଦି ବା ସେମିତି କୌଣସି ପ୍ରକୃତି ଦେଇନାହିଁ, ଖଣି ଖାଦାନ ଦେଇନାହିଁ କି ପ୍ରକୃତି ଦେଇନାହିଁ, ଯେମିତି ଅନ୍ୟାନ୍ୟ ଅଞ୍ଚଳରେ ବିଶେଷ କରି ଭଣ୍ଡାର ସବୁ ଅଛି, ତଥାପି ନୟାଗଡ଼ ଅଞ୍ଚଳରେ ବହୁତ କିଛି ହେଉଛି, ହେବାର ସମ୍ଭାବନା ମଧ୍ୟ ଅଛି। ଚାଷ କ୍ଷେତ୍ରରେ ଆମେ ବହୁତ ଆଗକୁ ମଧ୍ୟ ଯାଇଛେ, ଏବଂ ମହାନଦୀ କୂଳକୂଳେ ମଧ୍ୟ ପନିପରିବା ଚାଷ ଭରପୁର ଭାବରେ ହୁଏ, ଆମ ଅଞ୍ଚଳରେ ମଧ୍ୟ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଆଗୁଚାର ହେଇଛେ। ବିଶେଷ କରି ଯେଉଁ ଅଞ୍ଚଳକୁ ରେଳ ଲାଇନ୍ ଯାଏ ସେଇ ଅଞ୍ଚଳର ବିଜନେସ୍ ଆକ୍ଟିଭିଟିରେ ବେଶୀ ବଢ଼ିପାରେ, ଏବଂ ଯାତ୍ରୀମାନଙ୍କୁ ଯେତିକି ସୁବିଧା ହୁଏ ସବୁଠାରୁ ଅର୍ଥନୈତିକ ଅଭିବୃଦ୍ଧି ଘଟିବାରେ ବିଶେଷ ସହାୟକ ହୁଏ, ଏବଂ ସେଇ ସହାୟକ ଯେଉଁ ହେଉଛି ସେଇଥିପାଇଁ ମଧ୍ୟ ଆମେ ତାକୁ କେମିତି କେତେ ଦୂର ଏକ୍ସପ୍ଲୋର୍ କରିପାରିବା, କେତେ ଦୂର ତା'ର ବିନିଯୋଗ କରିପାରିବା, ସେଥିରୁ ଫାଇଦା ନେଇପାରିବା, ଏ କଥା ମଧ୍ୟ ଆମେ ନୟାଗଡ଼ବାସୀ ଚିନ୍ତା କରିବା ଦରକାର। ଏବଂ ଧୀରେ ଧୀରେ ଆଜି 3-3 ପାସେଞ୍ଜର ଟ୍ରେନ୍ ଭବିଷ୍ୟତରେ ମଧ୍ୟ ବଢ଼ିବ, କାହିଁକିନା ଯେତେବେଳେ ବଲାଙ୍ଗୀର ଆଉ ଖୋର୍ଦ୍ଧା ରୋଡ଼ ଲାଗିଯିବ, ଇଏ ପଶ୍ଚିମ ଓଡ଼ିଶା ଆଉ ପୂର୍ବ ଓଡ଼ିଶାର ଗୋଟେ ହେଉଛି ସବୁଠାରୁ ବଡ଼ ସଂଯୋଗ ହେବ। ଏବଂ ଆପଣ ଦେଖିବେ କିଛି ଦିନ ତଳେ ରାସ୍ତା ଖରାପ ଥିଲା, ନ୍ୟାସନାଲ୍ ହାଇୱେ ଯେଉଁଟା ଷ୍ଟେଟ୍ ହାଇୱେ ଥିଲା ଖୋର୍ଦ୍ଧା ବଲାଙ୍ଗୀର, ତାକୁ ନ୍ୟାସନାଲ୍ ହାଇୱେରେ ଯେତେବେଳେ କନଭର୍ଟ କରାଗଲା, ପରବର୍ତ୍ତୀ ସମୟରେ କାମ ହୋଇଯିବା ଫଳରେ ଆଜି ମଝିରେ ଯେତେବେଳେ ରାସ୍ତା ଖରାପ ଥିଲା, ସବୁ ଗାଡ଼ି ଅନୁଗୁଳ ବାଟେ, ବୌଦ୍ଧ ବାଟେ ଦେଇ ବଲାଙ୍ଗୀର କଳାହାଣ୍ଡି ଗଲା, କିନ୍ତୁ ସେ ରାସ୍ତା ବନ୍ଦ ହୋଇଗଲା
ଏବେ ସବୁଠାରୁ ବେଶୀ ଗାଡ଼ି ଯଦି ରାସ୍ତାରେ ପଶ୍ଚିମ ଓଡ଼ିଶା ଆଉ ଭୁବନେଶ୍ୱର ଭିତରେ ସଂଯୋଗ କରୁଛି, ଆମର ସେଇ ଖୋର୍ଦ୍ଧା ବଲାଙ୍ଗୀର ଯେଉଁ ନ୍ୟାସନାଲ୍ ହାଇୱେ ହିଁ ସବୁଠୁ ମୁଖ୍ୟ ରାସ୍ତା ପାଲଟିଛି। ନୟାଗଡ଼ଠୁ ଭୁବନେଶ୍ୱର ଖୋର୍ଦ୍ଧା ଭିତରେ ରାସ୍ତା ମଧ୍ୟ ଜୋରସୋର ଚାଲିଛି। ତେଣୁକରି ପଶ୍ଚିମ ଓଡ଼ିଶା ଆଉ ଆମ ଏଇ ପୂର୍ବ ଓଡ଼ିଶାର ସବୁଠାରୁ ମୁଖ୍ୟ ରାସ୍ତା ଯେମିତି ସଂଯୋଗୀକରଣ ଅଳ୍ପ ସମୟ ଭିତରେ ପହଞ୍ଚି ହେବ। କାଲି ଅଛି ବଲାଙ୍ଗୀରରେ ମାନ୍ୟବର ଉପରାଷ୍ଟ୍ରପତି ଆସିବେ, ସେଠି ବଟଲିଙ୍ଗ ପ୍ଲାନ୍ ଉଦ୍ଘାଟନ ହେବ 19 ମାସ ଭିତରେ ଯେଉଁଟା ସରିଛି, ଆଉ ତାପରେ ରାଜେନ୍ଦ୍ର କଲେଜରେ ଅଛି ପ୍ଲାଟିନମ୍ ଜୁବିଲି, ସେଠିକି ମାନ୍ୟବର ମନ୍ତ୍ରୀ ମଧ୍ୟ ଯିବେ, ଧର୍ମେନ୍ଦ୍ର ବାବୁ ସେଠିକି ବର୍ତ୍ତମାନ ଯିବେ, ମୋର ମଧ୍ୟ ଯିବାର ଅଛି ସେଠି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବାର ଥିଲା, ମୋତେ ଅଥରାଇଜ୍ କରିଛନ୍ତି ସେଠିକି ଯିବାକୁ। ତେଣୁ ନୟାଗଡ଼ରୁ ବଲାଙ୍ଗୀର ମାତ୍ର 3.5 ଘଣ୍ଟାରୁ 4 ଘଣ୍ଟା ଲାଗୁଛି। ଯେତେବେଳେ ନୟାଗଡ଼ରୁ ଖୋର୍ଦ୍ଧା ରାସ୍ତା କମ୍ପ୍ଲିଟ୍ ହୋଇଯିବ, ବଲାଙ୍ଗୀରରୁ ଜଣେ ଭୁବନେଶ୍ୱର ମାତ୍ର 5 ଘଣ୍ଟା ଭିତରେ ପହଞ୍ଚିବ ବାଇ ରୋଡ଼। ଯେତେବେଳେ ଟ୍ରେନ୍ ଲାଗିଯିବ, ତାପରେ ଆକ୍ଟିଭିଟିସ୍ କାହିଁରେ କ'ଣ ବଢ଼ିବ ତାକୁ ଆଖି ଆଗରେ ରଖି ଆମ ନୟାଗଡ଼ର ଯୁବକ ବନ୍ଧୁମାନେ ଯେଉଁମାନେ ଚାହୁଁଛନ୍ତି କିଛି ଅଗ୍ରଗତି କରିବାକୁ, ତାଙ୍କର ଏଣ୍ଟରପ୍ରେନରସିପ୍ କାର୍ଯ୍ୟକ୍ରମ ବର୍ତ୍ତମାନଠୁ ବଢ଼ାଇବା ଦରକାର। ରେଳ ହିଁ ବିକାଶର ଚାବିକାଠି, ରେଳ ହିଁ ବିକାଶର ମାଧ୍ୟମ ହୋଇପାରିବ। ଆଜି ଏଇ ଯେଉଁ ସୁବର୍ଣ୍ଣ ସୁଯୋଗ ଆମ ପାଖରେ ଆସି ପହଞ୍ଚିଛି, ତାକୁ ଆମେ ସମସ୍ତେ ମନଭରି ତାର ଫାଇଦା ନେବା, ଏ କଥା ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ। ଆଉ ବିଶେଷ ସମୟ ନ ନେଇ କେବଳ ଏତିକି କହିବୁ, ଆଜିକା ଦିନରେ ମୁଁ କାଲି ଛୋଟିଆ କଥା ଟିକେ କହିବି, ଏ ରେଳ ଲାଇନ୍ ହେବା ପାଇଁ ଆଜିର କଥା ନୁହେଁ, ଯେଉଁମାନଙ୍କର ଅବଦାନ ସେତେବେଳେ ଥିଲା, ଆପଣଙ୍କର ଶିବାଜୀ ପଟ୍ଟନାୟକ ଯେତେବେଳେ MP ଥିଲେ ସେତେବେଳଠୁ ଆରମ୍ଭ କରି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ, ପ୍ରସନ୍ନ ପାର୍ଶ୍ୱାଣୀଙ୍କ ପର୍ଯ୍ୟନ୍ତ, ପିନାକୀ ମିଶ୍ର ଆଜି ଏଠି ଅଛି ଉପସ୍ଥିତ ନାହାନ୍ତି କୌଣସି ଏକ କାର୍ଯ୍ୟବଶତଃ, ଏବଂ ଏ ଅଞ୍ଚଳର ଜନସାଧାରଣ ମଧ୍ୟ ଅନେକ ସମୟରେ ଯାଇ ଖୋର୍ଦ୍ଧା ରୋଡ଼ ଜଟଣୀ ରେଳ ଷ୍ଟେସନକୁ ବନ୍ଦ କରିବା, ଇଷ୍ଟ କୋଷ୍ଟ ରେଳ ଆଗରେ ଧାରଣା ଦେବା, ଏମିତି ବହୁତ କଥା କରିଥିଲେ। ସେଇଟା ଯେଉଁ ଅତୀତ, ଏଇଟା ବହୁତ ବର୍ଷ ତଳେ, 10-15 ବର୍ଷ ତଳେ ସେତେବେଳେ କରିଥିଲେ ସବୁ। ଯାହା ହଉ, ପରବର୍ତ୍ତୀ ସମୟରେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ରେଳ ବିକାଶ ଚାଲିଛି, ଯେଉଁଥିରେ କି ଜଣେ ଦୃଢ଼ ସହଭାଗୀ ଭାବରେ ଅଛନ୍ତି ଆମର ପ୍ରିୟ ବନ୍ଧୁ, ଆମ ଓଡ଼ିଶାର ଜଣେ ସବୁଠାରୁ ବରପୁର କହିଲେ ଅତ୍ୟୁକ୍ତି ହେବ ନାହିଁ, ମାନନୀୟ ଧର୍ମେନ୍ଦ୍ର ପ୍ରଧାନଜୀ। ତେଣୁକରି ଆଜି ଏଇ ଯେଉଁ ବିକାଶ ପ୍ରକ୍ରିୟା ଚାଲିଛି, ଏଥିରେ ଆମେ ସମସ୍ତେ ସହଯୋଗ କରୁଛେ କରିବା, ଏବଂ ଯେତେବେଳେ ଓଡ଼ିଶାର ବିଭିନ୍ନ କ୍ଷେତ୍ରକୁ ଯେଉଁ ଆମେ କହୁଥିଲେ 6ଟା ଜିଲ୍ଲାକୁ ରେଳ ସଂଯୋଗ ହୋଇନଥିଲା, ଏବେ ସେ କଥା କଟିଗଲାଣି, ଆଉ ଗୋଟେ ଯୋଡ଼େ ଜିଲ୍ଲା କୁଟ ଥାଇପାରେ। ଆମ ପାଖକୁ ଯେ ଅତିଥି ଆସନ୍ତି, ଆମେ ତାଙ୍କୁ ହୃଦୟ ଭରି ସ୍ୱାଗତ କରୁ, ସମ୍ବର୍ଦ୍ଧନା ଦେଉ। ତେଣୁକରି ଆଜି ଆମ ଗହଣକୁ ପ୍ରିୟ ବନ୍ଧୁ ଧର୍ମେନ୍ଦ୍ର ପ୍ରଧାନ ଅତିଥି ଭାବରେ ଆସିଛନ୍ତି, ଆମେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଉଛୁ। ଏ ହେଉଛି ନୟାଗଡ଼ ମାଟିର ସବୁଠୁ ବଡ଼ ସମ୍ପଦ, ସେଇ ସମ୍ପଦ ଭରା ମାଟିର ସମସ୍ତ ସମ୍ମାନ ଦେଇ ମୋର ବକ୍ତବ୍ୟ ଶେଷ।